ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଠାକୁର କରନ୍ତୁ ଆପଣ ପରିବାରକୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କର ଦୁଃଖ କଷ୍ଟ ଦୂର କରନ୍ତୁ। ଚାଲନ୍ତୁ, ଆଜିର ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଶୁଖା ଚମ୍ପେଇତ ଆଚାର। ଆପଣମାନେ ଜାଣିଥିବେ ଚମ୍ପେଇତ ବୋଲେ କ'ଣ। ଯେଉଁମାନେ ଜାଣିନାହାନ୍ତି, ମୁଁ କହିଦେଉଛି। ଏଇଟା ଆମ୍ବର ଚୋପାରେ ତିଆରି ହେଇଛି ଚମ୍ପେଇତ। ଆମ୍ବକୁ ଚୋପାକୁ ଶୁଖେଇକିରି ବନେଇଛନ୍ତି ଚମ୍ପେଇତ। ତାର ନାଁ କହୁଛନ୍ତି ଚମ୍ପେଇତ ବୋଲି ଆମ୍ବର ଚୋପାକୁ। ଆଉ ଯେଉଁମାନେ ଜାଣିନାହାନ୍ତି, ମୁଁ କହିଦେଉଛି। ପ୍ରାୟତଃ ସମସ୍ତେ ଜାଣିଥିବେ। ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କ ପାଇଁ ମୁଁ କହିଦେଉଛି। ଆଉ ଭିଡ଼ିଓଟି ପୁରା ଦେଖନ୍ତୁ। ପୁରା ଦେଖିଲେ ଆପଣମାନେ ଜାଣିପାରିବେ। ବହୁତ ବଢ଼ିଆ ଲାଗେ ଚମ୍ପେଇତ ଆଚାର। ଆପଣମାନେ ଶୁଖା ରଖିକିରି ଆପଣମାନେ 6 ମାସରୁ ଅଧିକ ଦିନ, ବର୍ଷ ତକ ରଖିପାରିବେ। କେମିତି ଷ୍ଟୋର୍ କରିକି ରଖିବା, ଆମେ ଡବା ହେଉ କି ଯେକୌଣସି ଜାର୍ରେ ଆମେ କେମିତି ରଖିପାରିବା, ମୁଁ ଆପଣଙ୍କ ସହିତ ସେୟାର କରୁଛି। ଭିଡ଼ିଓଟି ପୁରା ଦେଖନ୍ତୁ। ପୁରା ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଆଉ ଚମ୍ପେଇତ ଆଚାରକୁ ମୁଁ ସାନ ସାନ ଖଣ୍ଡ କରିକିରି ମୁଁ ବାହାର କରିକି ରଖିଦେଇଛି। ଦେଖନ୍ତୁ, ମୁଁ ପାଖୁଡ଼ା ଗୁଡ଼ିକ ଛୋଟ ଛୋଟ ଖଣ୍ଡ କରିକି ରଖିଦେଇଛି। ଯେମିତି ଖାଇବାକୁ ସବୁବେଳେ ଯେମିତି ସୁବିଧା ଲାଗିବ, ସେଇ ହିସାବରେ ମୁଁ ଛୋଟ ଛୋଟ ଖଣ୍ଡ କରିକି ରଖିଦେଇଛି। ଆଉ ସେଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ମୁଁ କହିଦେଉଛି। ମୁଁ ଗୁଡ଼ ଗୋଟେ ପା ନେଇଛି, 2 ଗିନା ଗୁଡ଼ ନେଇଛି। ଆଉ ଜିରା 2 ଚାମଚ ନେଇଛି, ପାନମହୁରି 3 ଚାମଚ ନେଇଛି, ଆଉ ହେଙ୍ଗୁ ନେଇଛି, ହାଫ୍ ଚାମଚ ହେଙ୍ଗୁ ନେବି। ଆଉ ଗୁଡ଼ ଆପଣଙ୍କୁ ଦେଖିଦେଲି, ଗୁଣ୍ଡ ଗୁଡ଼ ମୁଁ ନେଇଛି। ଆଉ ଶୁଖିଲା ମରିଚ 5ଟାରୁ 6ଟା ନେଇଛି। ଆପଣ ରାଗ ଅନୁଯାୟୀ ଆପଣ ଦେଇପାରିବେ। ମୋ କଡ଼େଇ ଏବେ ବସେଇଦେଲି, ଗରମ ହେଇଗଲାଣି। ମୁଁ ଗୋଟେ ଗିନା ଜଳ ଦେଇଦେଉଛି। ଜଳ ଆମର ଫୁଟିଗଲାଣି। ଏବେ ମୁଁ ଗୁଡ଼ ପାଗ କରିବି। 2 ଗିନା ଗୁଡ଼ ଦେଇଦେଉଛି। ଆମେ ଏମିତି ପାଗ କରିବା ଯେମିତି 2 3 ତାର ଯେମିତି ହେବ, ପୁରା ଟାଣ ପାଗ କରିବା। ଟାଣ ପାଗ କଲେ, ଖଜା ପାଗ ଟାଇପ୍ର କଲେ ଟିକେ ଭଲ ହୁଏ, ଅଧିକ ଦିନ ରହିପାରିବ। ଆପଣ ଯଦି ଚାହିଁବେ, ନରମ ପାଗ କରିକିରି ଯଦି ଷ୍ଟୋର୍ କରିବେ ତ କରିପାରିବେ। ମୁଁ ଏଇଟା ଅଧିକ ଦିନ ଷ୍ଟୋର୍ କରିବା ପାଇଁ ବୋଲି ମୁଁ ପୁରା ଟାଣ ପାଗ କରିବି। ଦେଖନ୍ତୁ, ମୁଁ ଆମର ଗୁଡ଼ ବି ଫୁଟିଗଲାଣି। ଏବେ ହାତରେ ବାହାର କରିକିରି ଟିକେ ମୁଁ ଦେଖିଦେବି ଆମର ପାଗ ହେଲା କି ନାହିଁ। ପୁରା 2 3ଟା ତାର ହେଲା ତକ ଆମେ ବନେଇବା, ପୁରା ଟାଣ ପାଗ କରିବା। ଆଉ ଆଚାର ଟାଇପ୍ର ଯଦି ଆପଣମାନେ ଯଦି କରିବେ, ତାହେଲେ ନରମ ପାଗ କରିକିରି ଆପଣ ଅଳ୍ପ ଦିନ ପାଇଁ ବୋଲି ଷ୍ଟୋର୍ କରି ରଖିପାରିବେ। ବହୁତ ଦିନ ରହେନି, ଅଳ୍ପ ଦିନ ରହେ। ମାତ୍ର ଏ ଶୁଖା ପାଗ କରିବା ଦ୍ୱାରା କ'ଣ ବର୍ଷ ବର୍ଷ କରି ରହେ, ବହୁତ ଦିନ ତକ ରହିପାରିବ। ଯେତେବେଳେ ବି ଆପଣ ଚାହିଁବେ, ଖାଇପାରିବେ। ଦେଖନ୍ତୁ, ଆମର ପାଗ ହେଇନି, ଏବେ ଗୋଟେ ହେଇଛି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଦେଖିବେ ଯେମିତି ଆମର ପାଗ ପ୍ରସ୍ତୁତ ହେଇଯିବ। ଆଉ ଟିକେ 2 ମିନିଟ୍ ଖଣ୍ଡେ ବସିଲା ପରେ ଆମର ପାଗ ବି ହେଇଯିବ। ଦେଖନ୍ତୁ, ଏବେ ଆମର ପାଗ ବି ହେଇ ଆସିଲାଣି। ଆଉ ଥରେ ପୁଣି ଆମେ ଆଙ୍ଗୁଠିରେ ଦେଖିଦେଉଛି। ଦେଖ, ଦେଖାଉଛି ଆପଣମାନଙ୍କୁ। ଏବେ ଆମର ପ୍ରସ୍ତୁତ ହେଇଗଲାଣି। ଏଥର ଆମେ ଗୋଳେଇ ସାରିଲା ପରେ ଯେଉଁ ଭାଜିକିରି ରଖିଥିବା ପାନମହୁରି, ଜିରା ଭାଜିକିରି ରଖିକି ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଆଉ ଶୁଖିଲା ମରିଚ, ହେଙ୍ଗୁ, ହାଫ୍ ଚାମଚ ହେଙ୍ଗୁ ନେଇଛି। ସବୁଗୁଡ଼ାକ ମୁଁ ଗୋଳେଇକିରି ରଖିଦେଇଥିଲି ଭାଜିକିରି। ଏବେ ମୁଁ ଗୁଡ଼ରେ ପକାଇ ଦେଉଛି। ଆମର ଗୁଡ଼ ପାଗ ବି ହେଇଗଲାଣି। ଏବେ କିଛି ମୁଁ ଲୁଣ ଦେଇ ଦେଉଛି। ଆପଣମାନଙ୍କୁ କହିନଥିଲି, ମୁଁ ଲୁଣଟା ଦେଖେଇ ନଥିଲି। ଲୁଣ ବି ଅଳ୍ପ ଦେଇଦେଉଛି, କାହିଁ ଆମ୍ବଟା ପଡ଼ୁଛି, ଟିକେ ଖଟା ମିଠା ରହିଲେ ଟିକେ ଭଲ ଲାଗେ, ବାଲାନ୍ସ ଟିକେ ଭଲ ରହେ। ସେଥିପାଇଁ ମୁଁ ଟିକେ ଲୁଣ ଦେଇଦେଲି। 1 ଚାମଚ ଲୁଣ ଦେଇଦେଇଛି। ଏବେ ମୁଁ ଚମ୍ପେଇତ ଗୁଡ଼ିକ ପକାଇ ଦେଉଛି। ପକାଇକି ଚାରିଆଡ଼େ ଗୋଳେଇ ଦେବା, ଯେମିତି ସବୁଆଡ଼େ ଯେମିତି ଲାଗିଯିବ। ଚମ୍ପେଇତର ଚାରିଆଡ଼େ କୋଟିଂ ପୁରା ହେଇଯିବ, ସେଇ ହିସାବରେ ଆମେ ଭଲସେ ଘାଣ୍ଟି ଦେବା। ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ। ନିଶ୍ଚିନ୍ତ ଘରେ ବନାନ୍ତୁ। ସାନରୁ ବଡ଼ ତକ ସମସ୍ତଙ୍କୁ ପସନ୍ଦ ଲାଗିବ। ଖାଲିରେ ବି ଆପଣମାନେ ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ବହୁତ ଟେଷ୍ଟି ଲାଗେ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମା ଭୁଲିବେନି। ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋତେ କମେଣ୍ଟ ଦେଉଛନ୍ତି, ଭଲ ଭଲ କମେଣ୍ଟ ଦେଉଛି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ବହୁତ ଭଲ ଲାଗେ, ଭଲ ଭଲ କମେଣ୍ଟ ଆପଣମାନେ ଦେଉଛନ୍ତି। ସେମିତି ଭଲ ପାଇବା ସବୁବେଳେ ଦେଉଥାନ୍ତୁ। ମୁଁ ବି ଆପଣମାନଙ୍କୁ ଭଲ ପାଇବା ଦେବି, ସପୋର୍ଟ କରିବି। ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ ଚମ୍ପିତଟା କେମିତି ଶବ୍ଦ ହେଉଛି। ଦେଖନ୍ତୁ, ବହୁତ ହାର୍ଡ଼ ହେଇଯାଇଛି ଆଉ ବହୁତ ଦିନ ତକ ଆପଣ ଷ୍ଟୋର୍ କରି ରଖିପାରିବେ। ଯେକୌଣସି ପ୍ଲାଷ୍ଟିକ୍ ଜାର୍ ହେଉ କି କାଚ ଜାର୍ ହେଉ, ଯେକୌଣସି ଜାଗାରେ ଆପଣମାନେ ରଖିପାରିବେ ଜାର୍ ମାନଙ୍କରେ।